ଆଉ କେତେ ପରସେଣ୍ଟ ନବ ତମେ ଫାଇନାଲ? ନା ନା ମୋର 20% ସମସ୍ତଙ୍କୁ ରଖାହଉଛି ନା ରଖାହଉଛି, ବ୍ୟାଙ୍କ ପଇସା ଦିଆ ହଉନି ନା ସାମ୍ବାଦିକ ନଉନାହାନ୍ତି ନା ନେତା ନଉନାହାନ୍ତି କିଏ ନଉନାହାନ୍ତି, ନେତା ବି ନଉଛନ୍ତି ଆଦର ପଇସା ଆଉ ପିସି ମଷ୍ଟ ଗୋନ୍ ଯାଜପୁରରେ ଚାଷୀଙ୍କୁ ଚୁନ ବିନା ପିସିରେ ମିଳୁନି ଋଣ ଚାଷୀଙ୍କୁ ଚୁନ ଲଗାଉଛି ସମବାୟ ସମିତି ଇଏ ସେହି ସମବାୟ ସମିତି ଯିଏ ଚାଷୀଙ୍କୁ ଚାଷ ପାଇଁ ଦେଇଥାଏ ଆର୍ଥିକ ପ୍ରୋତ୍ସାହନ କିନ୍ତୁ ଯାଜପୁରର ଚାଷୀଙ୍କ ରକ୍ତ ଶୋଷୁଛନ୍ତି ସେଠାକାର ସଭାପତି ଓ ସମ୍ପାଦକ ଯାଜପୁରର ଚଷାଖଣ୍ଡ ସମବାୟ ସମିତିରେ ଋଣ ପାଇଁ ପିସିର ଅଲିଖିତ ନିୟମ ଚାଷୀଙ୍କଠୁ 18-20% ପିସି ନିଆଯାଉଛି ଯେଉଁଥିରେ ସଭାପତି ସମ୍ପାଦକଙ୍କଠୁ ରହିଛି ନେତା ମନ୍ତ୍ରୀଙ୍କ ଭାଗିଦାରୀ ଆଉ କେତେ ପରସେଣ୍ଟ ନବ ତମେ ଫାଇନାଲ? ନା ନା ମୋର 20% ସମସ୍ତଙ୍କୁ ରଖାହଉଛି ନା ରଖାହଉଛି, ମାନେ ମୁଣ୍ଡ ପିଛା 20% ନା କାଟିବ କଟା ହଉଛି ନା କାଟୁଛି କଣ ମୁଁ କଣ ମନକୁ କାଟିଥିଲି ତା ଟୋଟାଲ ହେଇଥିଲା କେତେ 74,000 ହେଲା ହଁ ହଁ ଆଉ ତାକୁ ଦେଇଛ କେତେ 200 ମାନେ 15,000 ଆସ ମୁଁ କାଟିଛି ଆଉ କଣ 15,000 ଆସ କାଟିଲ ମାନେ 20% କାଟିଛ ତ ହଁ 20% ବ୍ୟାଙ୍କ ପଇସା ଦିଆ ହଉନି ନା ସାମ୍ବାଦିକ ନଉନାହାନ୍ତି ନା ନେତା ନଉନାହାନ୍ତି କିଏ ନଉନାହାନ୍ତି ନେତା ବି ନଉଛନ୍ତି ଆଦରେ ପଇସା ଆଉ ଜବରଦସ୍ତି ଚାଷୀଙ୍କଠୁ କାଟି ନେଉଛନ୍ତି ପିସି ଆଉ ପରୋକ୍ଷରେ ଏହାକୁ ସ୍ୱୀକାର କରିଛନ୍ତି ସମବାୟ ସମିତି ସହ ସମ୍ପାଦକ ଏମାନଙ୍କ ଅଭିଯୋଗ ସତ ନା ମିଛ ସତ ହେଇଥାଇପାରେ ହେଇଥାଇପାରେ ନା ସତ ନା ମିଛ ସତ ହେଇଥାଇପାରେ ଆପଣ କ'ଣ କହୁଛନ୍ତି ଖର୍ଚ୍ଚ କିଛି ନିଅନ୍ତି ଆଉ କେତେ ଟଙ୍କା ଖର୍ଚ୍ଚ ନିଅନ୍ତି କେତେ 13,000 କେତେ ଖର୍ଚ୍ଚ କହିପାରିବିନି ଆଜ୍ଞା ପିସି ହେଉଛି ମୁଖ୍ୟାହୁଦ ହେବେ ଏଙ୍କର ବିଷମୁଆ କହିଲି ଯେଉଁ ଚାଷୀମାନେ ଚାଷ ଏଠି କରି ନପାରିବାର କାରଣ ହେଉଛି ଏଠି ମେମ୍ବରସିପ୍ ମାନେ 3 ଦରକାର ଆପଣଙ୍କୁ ଆଚ୍ଛା ଆପଣ ଲୋନ୍ କେବେ ପାଇବେ ଚାଷ କେବେ କରିବେ ଇଏ ହେଉଛି ବଡ଼ ଡିଫରେନ୍ସ ଦ୍ୱିତୀୟ କଥା ହେଉଛି ଚାଷୀମାନଙ୍କ ଯୋଗ ସୋସାଇଟିରେ ଚାଲିଛି ଚାଷୀମାନଙ୍କ ଯୋଗ ପଦାର ନାହିଁ ଇଏ ଲୋନ୍ ପାଇଁ ଇଏ ଚାଷୀଙ୍କଠୁ ପିସି 20% ଲେଖା ନେଉଛନ୍ତି ଆଚ୍ଛା ତା ଦେହରେ ବି କିଛି ଲୋକଙ୍କର ପଇସା ଉଠାଇ ଦେଇକି ଟୋଟାଲ ଆତ୍ମସାତ କରିଦେଉଛନ୍ତି 50-100 ଲୋକଙ୍କର ଟୋଟାଲ ପଇସା ହିଁ ଦେଉନାହାନ୍ତି ଟୋଟାଲ ଫାଙ୍କି ଦେଉଛନ୍ତି ପ୍ରତ୍ୟେକ ବର୍ଷ ରବି ଆଉ ଖରିଫ ଫସଲ ପାଇଁ ଚାଷୀଙ୍କୁ ଋଣ ଦେଇଥାନ୍ତି ସମବାୟ ସମିତି କିନ୍ତୁ ଯାଜପୁରରେ ଋଣ ପାଇଁ ଚାଷୀଙ୍କୁ ଦେବାକୁ ପଡ଼ିଛି 20% ପିସି 5 ପଞ୍ଚାୟତକୁ ନେଇ ଗଠିତ ଏହି ସମବାୟ ସମିତିରେ 1300 ଅଧିକ ଚାଷୀ ଯେଉଁଠି ପାଖାପାଖି 2,00,000 ଠକେଇ ଅଭିଯୋଗ କେବଳ ଚଷାଖଣ୍ଡ ସମବାୟ ସମିତି ନୁହେଁ ପୁରା ଜିଲ୍ଲାକୁ ବ୍ୟାପିଛି ପିସିର ସଂକ୍ରମଣ ଜିଲ୍ଲାରେ ରହିଛି ମୋଟ 122 ସମବାୟ ସମିତି ଯଦି ପୁରା ଜିଲ୍ଲାର ହିସାବ ନେବା ତେବେ ଚାଷୀଙ୍କୁ ଲାଗିଛି କୋଟି କୋଟି ଟଙ୍କାର ଚୂନ ଏ ଦେହରେ ଏକମାତ୍ର ଦାୟୀ ହେଉଛନ୍ତି ସେକ୍ରେଟାରୀ ସେକ୍ରେଟାରୀ ନିଜେ କହୁଛନ୍ତି ଆମେ ଯେତେବେଳେ ତାଙ୍କୁ ପଚାରିଲୁ ଯେ ଆଜ୍ଞା ଆପଣ ତ ଦସ୍ତଖତ ଦେଉନାହାନ୍ତି ଏସବୁ ଜିନିଷ ହେଉଛି କେମିତି କହୁଛନ୍ତି ମୋ ବିନା ଉପସ୍ଥିତି ବିନା ଦସ୍ତଖତରେ ସବୁ ହେଇଯିବ ତା ମାନେ ସିଏ କେତେ ନମ୍ବର ଚୋର ଆପଣ ନିଜେ ଚିନ୍ତା କରନ୍ତୁ ଏବେ ମୋତେ ସିଏ ମୁଁ ନିଜେ ମୋତେ କହିଛନ୍ତି 13,500 ଆପଣଙ୍କର ହେଇଛି ଆମେ ଅନଲାଇନ୍ ପେମେଣ୍ଟ କରିବୁ ମାନେ ଆକାଉଣ୍ଟ ପେ ତେଣୁ ଆଗେ 1,500 ଦେଲେ ତାପରେ 12,000 ତମ ନା 13,500 ତମ ଆକାଉଣ୍ଟକୁ ଯିବ ସରକାରଙ୍କ ପିସି ମଷ୍ଟ ଅପ୍ ନାରାର ଉଡୁଛି ଧଜିଆ ଚାଷୀଙ୍କୁ ଋଣ ନାଁରେ 200,000 ଚୂନ ପିସି ନ ଦେଲେ ଆଗକୁ ବଢ଼ୁନି ଫାଇ ମିଳୁନି ଋଣ ବଡ଼ ପ୍ରଶ୍ନ ସମବାୟ ବିଭାଗରେ ହେଉଥିବା ଦୁର୍ନୀତି ବିଷୟରେ ଜାଣୁଛନ୍ତି ତ ବିଭାଗୀୟ ମନ୍ତ୍ରୀ ଦାୟୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ତ ଯାଜପୁର କ୍ୟାମେରା ପର୍ସନ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବିହୁରିଆଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।